फिर को जाती रे साले केड़ा केड़ा जाती हां साले अच्छा केड़ा केड़ा केते प्रकार कोइ परिबु हां साले कोइ परि चारि बगा चारि प्रकार हां साले कोन कोन कोइ परिबु हां साले कोइ परि नळुआ दळुआ चिंगुडिया माटिया नळुआ दळुआ चिंगुडिया माटिया हां साले अच्छा चारि प्रकार केड़ा तू केइ कोडा साले नळुआ केड़ा नळुआ केड़ा हां साले अच्छा नळुआ केड़ा जदी नळुआ विवरण कोइ परिबु हां साले कोइ परि दे कोइ जेबे पचारिलो शांते पचारिलो नळा समाचार हे जम्बुदीपे मोर घर मुवटे केला कुमारा मुवटे केला शांते मजबिका मोना वैलिका नळा समाचार हे बाहरिला बेळे केळुनी तिला संपारे केळुनी तिला संपारे आते गनी गला मोणी मा गनी गला चोर हे जदि अपरंता बेटा पिता दिते तुई छाटा पिता दिते भांगी जाती मोणी मा भांगी जाती ठाणी मारी तारा हे हां मो नळ समाचार तो कहिनी हां कहलु तो आ एतर के मो केळुन दिए भेटै दियो तो केळु की भेटै देबी हां सा काई तो केळु बा पड़ै छी केळुन बा पड़ा हजी जे परन खोजी खोजी पाइलुनी बुझु जे पाउ नाही ते भेटै देबी कहू हां सा हां देखिबा चेष्टा करबा ठीक है तो अपेक्षा कर हां सा मो एटी अपेक्षा हां कर तो अपेक्षा कर
ତୋର କୋଉ ଜାତି କହିଲୁ? ସାତେ ଆମର କେଳା ଜାତି। କେଳା ଜାତି। ହଁ ସାତେ। ଇଆଡେ କୁଆଡେ ଆସିଛୁ? ସାତେ ମୋ କେଳା ପିଲା ହଜାଇ ତ ଖୋଜିବାକୁ ଇଆଡେ ଆସିଥିଲି। ତୁ କେଳା ପିଲା ହାତରେ ହାତରେ ଖୋଜା ପାଇଁ ଆସିଛୁ? ହଁ ସାତେ। ଆପଣ ଟିକେ ଭେଟେଇ ଦେଲେ ଭଲ ହେଇଥାନ୍ତା। ମୁଁ ଭେଟିଦେବି? ହଁ ସାତେ। ଆଚ୍ଛା ଠିକ୍ ଅଛି ଝିଅ, ଏବାরে କେତେ ପ୍ରକାର କେଳା ଯାଉଛନ୍ତି? ତୁ ତାର କିଛି ଚିହ୍ନ ଭାଗ ରଖିଛୁ? ହଁ ସାତେ ଜାଣିଛି ତାର ଚିହ୍ନ ମନ। ଟିକେ କହିଲୁ। କୁଞ୍ଚୁ କୁଞ୍ଚୁ କେଶ ତାଙ୍କର ସାତେ ମୁଖେ ଗଜା ଗଜା ସାତେ ମୁଖେ ଗଜା ଗଜା ମସ୍ତକେ ମୟୂର ଚୂଳ ଶୋଭାଏ ମୁଖେ ତାଙ୍କ ମଧୁର ହସ ଦେହ ଦିଶେ ଗରା ଗପ ଗପ ମୁଖେ ତାଙ୍କ ମଧୁର ଝିଅ ଠିକ୍ ଅଛି ସେଇଭଳିଆ କ୍ରାଏ ପାଇଁ ଗୋଟେ ଯାଇଛି ଦେଖିବା ଚେଷ୍ଟା କରିବା ତୁ ଅପେକ୍ଷା କରେ ଠିକ୍ ଅଛି। खोजी खोजी सम पाइली बेटा होइली रे दाई सजाई थिलु किलम चांदमणि उसे बाणी है हतश्री होइली साड़ी गल बन खोजी ଯିବା କିଲୋ ପ୍ରିୟା ସାଇ ଆଡ଼ରୁ ଚାଲେ ଘରେ ମୋର କାଜ ନାହିଁ କିରେ କାଜ ନାହିଁ କାହିଁକି ଡାକୁଛୁ ଯିବା ଚାଲେ ଯିବା ଘରକୁ ଆନନ୍ଦ ଗଲେ ମାରି ବିଚାରି ମୁଠ କିଲୋ ଚାରି ମୁଠ ଭାଙ୍ଗି ଦେବି ତୋରା କହୁଛି ନିଲଜ ଏଠୁ ପଳା କିରେ ଏଠୁ ପଳା ସବାରେ ବୋଧେ ତୁ ନ ଘରକୁ
ହେଲା ଯିବୁନୁ କଣ ପାଇଁ? ମୁଁ ଯଦି ଯାହା ପଚାରିବି ତାର ଉତ୍ତର ଦବ ତାହେଲେ ତମ ସାଥିରେ ଯିବି। ଉତ୍ତର ଦେଲେ ଯିବୁଟି? ହଁ ଯିବି। ହଉ ପଚାରେ। ଶୁଣ କହୁଛି ଆଦ୍ୟରୁ କେଳା ଜନ୍ମିଲା କେଉଁ ସ୍ଥାନ କିଏ ମାତା ପିତା ଗୁରୁ କିଏ ମାତା ପିତା ନୀଳାଦ୍ରି ମୋହର ମାତା ସୁଖଦେବ ତନ୍ତି ମୋର ପିତା ନିଜ ଗୁରୁ ମାନ ଦାତା ନିଜ ଗୁରୁ ନଳକତେ କିଏ ଦେଲା ଅଠା କାଠି ମୁଠା ଝୁଲା କେଉଁଠାରେ ଥିଲା ଝୁଲା କେଉଁଠାରେ ଜନ୍ମ ଦେଲେ ନାରାୟଣ ଅଠା କାଠି ଦେଲେ ପାର୍ବତୀ ଝୁଲା ଦେଲେ ତ୍ରିଲୋଚନ ଝୁଲା ଦେଲେ ତୁ ତ ଯାହା ପଚାରିଲୁ ମୁଁ କହିବି ଏଥର ମୁଁ ଯାହା ପଚାରି କହିବୁଟି କଣ ପଚାରିବାର ଅଛି ପଚାର ନହେଲେ ଦେବି ଏଥର ନ କହିବେ ଆଲୋ କେଉଁଠି ତୁ କାହୁଁ ଜନ୍ମ କିଏ ମାତା ପିତା ଗୁରୁଙ୍କ କେଉଁଠାରେ ତୋର ଧାମ କେଉଁଠାରେ ଦେବ ମୋର ପିତା କହିବ ତ କେଳୁଣି ମୋହର ନିଜ ଗୁରୁ ମାନ ଦାତା ନିଜ ଗୁରୁ ମାନ ଦାତା ଜ୍ଞାନ ଆମ ଜଗୁଦୀପ ପଚାରିବା କଥା ହୋଇଲା ସତ୍ୟ କେନ ଆମ ଶୁଣିବା ତ
सेठ जुआर हो ପୁଅ हां साथे ତୁ କୋଉ ଜାତିରେ समर जाती है साथे ସବାର ଜାତି हां साथे ସେଇଆଡେ କଣ ଆସିଛ एचु कोली के बोल କୋଳି ବିକା ପାଇଁ हां साथे ତଥା ଝିଅଟି କିଏ ସେ एक मो स्त्री है साथे ତୋ ସ୍ତ୍ରୀ हां ଆଉ କଣ କରିବ कोली बिकियो का करो ଝିଅ କଣ ସାଥେ କୋଳି ବିକି ପାରିବୁ କାଇଁ କଣ ହେଇଛି କି ଅସୁବିଧା ବେପାର କରିପାରିବି ବଜାର ଆଡେ କେତେ ଭିଡ଼ ବଜାରକୁ ଆସିବା ପୂର୍ବରୁ ଅଧା ବେପାର ହେଇଗଲାଣି ହେ ବେପାର ହେଇଗଲାଣି ଅଜୁ ପ୍ରମୋଦ ବିକ୍ରମ ଆଲେଇ ଏମାନେ ସବୁ କୋଳି ନେଇ ଯାଆନ୍ତି ଆଉ ଅଳ୍ପ ଅଛି ଅଳ୍ପ ଯୋଡେ ଅଛି ଯାହା ବେପାର ହେଲା ହେଲା ହଁ ହଉ ରେ ପୁଅ हां साथे ତୋ ସ୍ତ୍ରୀ ତ କୋଳି ବିକିବ ତୁ କରିବୁ କଣ मोटी मस्त्री ତୁ ବସିବୁ କାହିଁ ଜଗି ବସିବୁ हां ହଉ ଠିକ ଅଛି ଝିଅ ତୁ କୋଳି ବିକି ତୁ ସବୁ ଜଗି ବସିବ ବେପାର କରୁଛି ସେ ହଁ তাকে মজার বাড়ি বাজারে গেলে বাবাই তাকে মজার বাড়ি হাজারে হাজারে কোলি হাজারে হাজারে কোলি আমি জীবন আর বলি তাকে মজার বাড়ি ଆଲୋ ଝିଅ ମହାଶାନ୍ତେ ତୁ ଜାତି ବିଷୟ ଟିକେ କହିପାରିବୁ ଜାତିରେ ମୁସାବରୀ ବାସ ସବର ପଲି ହେ ବାସ ସବର ପଲି ଗ୍ରାମେ ସାଇ ସାଇ ଗ୍ରାମେ ସାଇ ସାଇ ମୁଦି ମୁଦି କରି କରି ତାକେ ମଜାରେ ବାড়ি ଆଲୋ ଝିଅ ମହାଶାନ୍ତେ ଜାତି ତ କହିବୁ ମାଟି ଟିକେ